ହାଇ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଦେବସ୍ନାନ ପୂର୍ଣ୍ଣିମା। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି। ତ ଆମ ଏପଟେ ଅଚ୍ୟୁତାନନ୍ଦଙ୍କର ବହୁତ ହି ବଡ଼ ଯାତ୍ରାଟି ହୁଏ, ଯାହାକୁ ଆମେ ଜ୍ୟେଷ୍ଠ ପୂର୍ଣ୍ଣମୀ ଯାତ୍ରା କହୁ। ତ ଆମେମାନେ ବାହାରି ପଡ଼ୁଛୁ ଆଜି ଅଚ୍ୟୁତାନନ୍ଦ ନେମାଳ ଯିବା ପାଇଁ। ତ ଦେଖନ୍ତୁ କେତେ ସାରା ଲୋକମାନଙ୍କର ଭିଡ଼ ଆଉ କେତେ ଗାଡ଼ି, ବହୁତ ଜାମ୍। ତ ସେଥିପାଇଁ ଆମେ 3ଟା ବେଳେ ଘରୁ ବାହାରିଥିଲୁ। ରାତିରେ ବହୁତ ହି ଭିଡ଼ ହୁଏ। ଏଇଟା ହେଉଛି ଫ୍ରଣ୍ଟ ପଟ। ଏଇପଟ ଉପରୁ ଚଢ଼ି ଆପଣମାନେ ଯାଇପାରିବେ ଅଚ୍ୟୁତାନନ୍ଦ ପାଖକୁ। ତ ଆମେ ସେଥିପାଇଁ ପୂର୍ବରୁ ପାସ୍ ତୁଳସୀ ପତ୍ର, ଫୁଲହାର ଆଉ ଦୀପ ନେବା ପାଇଁ ପଳେଇ ଆସିଲୁ। ଲୋକମାନଙ୍କ ଭିଡ଼ ବହୁତ ଥିଲା। ଏଇ ଭିଡ଼ ଭିତରେ ଦେଖୁ ଦେଖୁ ଭୋଗ ଗୁଡ଼ାକ ଏତେ ସୁନ୍ଦର ଭାବେ ସଜା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଥାକ ଥାକ କରି ସବୁ ପ୍ରକାର ଭୋଗ ମାନେ ଏଇଠି ସଜା ହେଇକି ରଖାଯାଇଛି। ତ ଆମେ ସେଥିରୁ ଭୋଗ ମଧ୍ୟ କିଛି ଆଣିଲୁ। ଦୀପ କିଣା କିଣି ଆମର ସରିଗଲା। ଏବେ ଆମେ ଚନ୍ଦନ ଲଗାଉଛୁ। ଏଇ ଚନ୍ଦନଟା କି ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଉ ତ ଆମେ ତିନି ଜଣ, ସେ ବାପା, ମୁଁ, ଦିଦି, ତିନି ଜଣ ଯାକ ସେ ଚନ୍ଦନକୁ ଭଲସେ ଲଗେଇଦେଲୁ। ଚନ୍ଦନ ଲଗେଇ ସାରିଲା ପରେ ଆମେ ବାହାରିଲୁ ପ୍ରଭୁଙ୍କର ଦର୍ଶନ କରି ଦୀପ ଜାଳି ଭୋଗ କରିବା ପାଇଁ। ତ ଆସନ୍ତୁ ଦେଖନ୍ତୁ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ। ଭିଡ଼ ଭିତରେ ଆମକୁ ଲାଇନ୍ କରି ଆସିବାକୁ ପଡ଼ିଥିଲା। ଏଇଟାରେ ଆପଣ ମାନସିକ ଡୋରି ମଧ୍ୟ ବାନ୍ଧି ପାରିବେ। ତ ଆଜି ଅଚ୍ୟୁତାନନ୍ଦଙ୍କ ଉପରକୁ ମଧ୍ୟ ଛାଡ଼ନ୍ତି ଯିବା ପାଇଁ, ଗାଦି ଉପରକୁ। ତ ସେଠି କିନ୍ତୁ ଆକ୍ଚୁଆଲି ଯିବା କଥା ନୁହଁ। ତ ଆମେ ସେଥିପାଇଁ ବାହାରେ ଠିଆ ହେଇକି ନମସ୍କାର କଲୁ, ଯେହେତୁ ଦୀପ ଆମେ 3ଟା ଜାଳିଲୁ। 4ଟା ବେଳେ ଆସିଥିଲୁ। ନହେଲେ ଆପଣମାନଙ୍କୁ ମୁଁ ସନ୍ଧ୍ୟା ଆଳତୀରେ ନିଶ୍ଚୟ ଦେଖିଥାନ୍ତି। ଦେଖନ୍ତୁ ମହାପ୍ରଭୁ ଅଚ୍ୟୁତାନନ୍ଦ, କୋଟି କୋଟି ପ୍ରଣାମ। ଶହ ଶହ ଲୋକ ଆଜି ଏକାଠି କେତେ ଆଡ଼ୁ ଯେ ହେଇଛନ୍ତି। କେତେ ଲୋକ ଆସିଛନ୍ତି, ସେହା କହିବା ଅସମ୍ଭବ। ବହୁତ ହି ଭିଡ଼। ତ ସେଥି ଭିତରେ ଆମେ ବାହାରି ଗଲୁ ଦର୍ଶନ ସାରି ଏବେ ଦୋକାନ ବଜାର ବୁଲିବା ପାଇଁ। ତ କେଉଁ ସବୁ ଦୋକାନ କ'ଣ ପଡ଼ିଛି, ଖାଦ୍ୟ ଖାଇବା କ'ଣ ପଡ଼ିଛି, ତ ଆସିଛୁ ମାନେ ତ ସେଇଟା ତ ନିହାତି କରିବାକୁ ପଡ଼େ। ତ ଭିଡ଼ ଭିତରେ ଆମେ ଏବେ ଚାଲିଲୁ ଦୋକାନ ଆଡ଼େ ବୁଲିବାକୁ। ଦେଖନ୍ତୁ କେତେ ଭିଡ଼, ଯେମିତି ଗୋଟେ ଜନ ସମାରୋହ ଭଳି। ଏଇଟା ଆମେ ଏଇ ଭିଡ଼ ଭିତରେ ବସିକି ମୋ ଆଖି ପଡ଼ିଗଲା ଗୋଟେ ବଇଁଶୀ ଉପରେ। ଛୋଟବେଳେ ବଇଁଶୀ ଫୁଙ୍କିବାର ବହୁତ ହି ମଜା ଅଲଗା ଥିଲା। ତ ବିଭିନ୍ନ ପ୍ରକାର ଘର ସଜା ଜିନିଷ ମଧ୍ୟ ଥିଲା। ଏଇ ଟାଇମ୍ରେ ଝିପଝିପ୍ ବର୍ଷା ମଧ୍ୟ ହେଲା। ତ ଟିକେ ଟିକେ ବର୍ଷାରେ ଆମେମାନେ ବାହାରି ପଡ଼ିଲୁ ନଦୀ ଆପଣମାନେ ଆଡ଼କୁ। ଏଇ ଭିଡ଼ ଦେଖୁଛନ୍ତି? ଭିଡ଼ର ଶେଷ ଭାଗରେ ଯାଏ ନଦୀ। ନଦୀକୁ ଯାଇକି ଆମେ ନଦୀ ପାଣିକୁ ଛିଞ୍ଚି ହେବୁ, କାରଣ କୁହନ୍ତି ଯେ ବର୍ଷର ଆଜି ଗୋଟିଏ ଦିନ ଆମର ଏଇ ମହାନଦୀର ଚିତ୍ରତୋଳା ନଦୀ ଗଙ୍ଗା ସହିତ ସମାନ ହୋଇଥାଏ। ଶହ ଶହ ବର୍ଷ ପୁରୁଣା ଗଙ୍ଗା ନଦୀ ଠାରୁ ପୁରୁଣା ହେଉଛି ଏହି ନଦୀ। ଆଉ ଏହି ନଦୀର ଜଳକୁ ଆଜି ଯଦି ଆମେ ନିଜ ଉପରେ ଛିଞ୍ଚିଥାଉ, ସବୁ ପାପ କ୍ଷୟ ହୋଇଥାଏ ଏବଂ ଆଉ ପୁଣ୍ୟ ମଧ୍ୟ ବହୁତ ହୋଇଥାଏ। ଚାଲନ୍ତୁ ଯିବା ଏବେ ଦେଖିବା ନଦୀକୁ। ନଦୀରେ ଆସି ଆମେ ପହଞ୍ଚିଯାଇଛୁ। ଯେହେତୁ ଆମେ କୂଳ ପାଖାପାଖି ଅଛୁ, ଭିତରକୁ ଗଲେ ନଦୀରେ ବହୁତ ହି ପାଣି। ତ କୂଳ ପାଖରେ ଆସି ଆମେ ଏଠି ପାଣି ଛିଞ୍ଚି ହୋଇଗଲୁ। ଯାହା କୁହନ୍ତୁ, ଏହି ପାଗକୁ ଆଟମୋସ୍ଫିୟରଟା ପୁରା ମସ୍ତ ଥିଲା। ଫଟୋ ଗୁଡ଼ିକ ଆମେ ବହୁତ ହି ଉଠେଇଲୁ। ଫଟୋ ଗୁଡ଼ା ମସ୍ତ ଆସିଛି। ବ୍ୟାକଗ୍ରାଉଣ୍ଡ ଗୁଡ଼ା ତ ପୁରା ୱାଓ ଆସିଛି। ତ କିଛି ଗୋଟେ ଫଟୋ ଉଠେଇଦେଲୁ। ତାପରେ ଦେଖନ୍ତୁ, ମୋ ଆଖିରେ ପଡ଼ିଗଲେ ସୁନ୍ଦର ସୁନ୍ଦର କଣ୍ଢେଇ ଆଉ ହାତରେ ତିଆରି ବେତ ପାଚିଆ, ବେତ କୁଲା। ତାପରେ ମୋ ଆଖିରେ ପଡ଼ିଗଲା ହେୟାର କ୍ଲିପ୍, ଯେଉଁଟାକି ଛୋଟବେଳେ ମୁଁ ବହୁତ କିଣିକି ଲଗାଏ। ତ ଏହିପରି ଭାବରେ ବହୁତ ସାରା ଜିନିଷ ଆମେ ଦେଖିଲୁ। ତ ଏବେ ଟାଇମ୍ ହେଇଯାଇଛି 6ଟା 30। ତ ଆମେ ବାହାରିଲୁ ଘରକୁ, ଯେହେତୁ ସନ୍ଧ୍ୟା ହୋଇଯିବ, ଭିଡ଼ ବହୁତ ହି ହେବ। ତ ଚାଲ, ଏତେ ବଡ଼ ଦେଖନ୍ତୁ, ବହୁତ ହି ଭିଡ଼ ହେଇଗଲାଣି। ମୁଁ ପଛପଟେ ବି ଦେଖାଉଛି। ତ ଆମେ ଏବେ ଗାଡ଼ିରେ ବସିଗଲୁ, ବାହାରିଲୁ ଘରକୁ ଯିବା ପାଇଁ। ଆମ ବୁଲାବୁଲି ବହୁତ ହେଇଗଲା। ବାହାରିଗଲୁ। ବର୍ଷାଟା ଆସିଲା ବେଳେ କେତେ ଜୋର ବର୍ଷା ହେଇଥିଲା, ବଟ୍ ଏଇନା ଗଲା ବେଳକୁ ଖରା ହେଲାଣି। ବାଟରେ ଯାଉ ଯାଉ ଗୋଟେ ନଦୀ ଆସେ। ତ ନଦୀର ବ୍ରିଜ୍ ବାଟେ ଆମେ ଥିଲୁ। ଆରେ, ନଦୀ ବ୍ରିଜ୍ ବାଟେ ଯିବୁ ଆଉ ସନସେଟ୍ର ଭିଡ଼ିଓ ନ କରିବୁ, ସେଇଟା କେବେ ହେଇପାରିବ? ତ ଗୋଟେ ସୁନ୍ଦର ସା ସନସେଟ୍ର ମୁଁ ଭିଡ଼ିଓ କ୍ଲିପ୍ ବନେଇଦେଲି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Like and subscribe my channel.